Hello everyone, again welcome to our Odisha class of economics. Today we'll discuss about the deficit budget, its merits and demerits. Ajra class re ame niyantia budget ebong ehara subidha ebong asubidha sambandhare details adhyayan kariba. Purbaru ame budget kaha kwaje, budget ro prakar bheda ebong samatula budget kaha kwaje ebong tara subidha ebong asubidha sambandhare details adhyayan kartile. Jo mane se sob class gudu dekhinanti एही वीडियो ऊपर आई बटन किंबा तळे डिस्क्रिप्शन बॉक्स रे लिंक अछि सेठा जाई प्लीज देखनियंतु जाहे कि एपरी क्लास एही क्लास को सहज रे बुझी परिबे एवं जे माने पूर्व रु क्लास गुरु देखि चंती सेमान को बहुत बहुत धन्यवाद चालंतु आज रे क्लास स्टार्ट करबा नियंटिया बजेट एवं यार सुविधा और असुविधा प्रथम देखिए नियंटिया बजेट का हकवा जे नियंटिया कहले मुख्यतः हमर कोन नियंटिया क्षेत्र रे मुख्यतः बा नियंटिया बजेट क्षेत्र रे नियंट केते बेले होए नियंट मुख्यतः हमर जेते बेले हमर आय ठारु अधिक व्यय होबो बा हमर जति इनकम करबा ताठोर अधिक एक्सपेंडिचर बा खर्च करबा ताले हमर मुख्यतः नियंटिया देखा जाए सेपरि नियंटिया बजेट क्षेत्र रे अनुमानिक व्यय आय ठारु अधिक होइते नियंटिया बजेट क्षेत्र रे मुख्यतः आनुमानिक व्यय आय ठारु अधिक होइते आय ठारु कोन हे व्ययडा अधिक होइते सेते बेले हमर नियंटिया बजेट देखा जाए एवं अध्यापक टेलरक मतरे बजेट अवधि मध्य रे जदि आय व्यय ठारु कम हुए ताहाकु हमर नियंटिया बजेट कुआ जाए प्रोफेसर बा अध्यापक टेलरक मतरे नियंटिया बजेट एक बजेट बा एक बजेट अवधि मध्य रे बा एक उडे समय निर्दिष्ट समय मध्य रे जदि आय व्यय ठारु कम हुए ताको कोन कजे नियंटिया बजेट कुआ जे जेते बेले हमर आयडा व्यय ठारु कम होइ जुव सेते बेले मुख्यतः हमर नियंटिया बजेट देखा जे तेनो प्रोफेसर बा अध्यापक टेलर को मतरे बजेट अवधि मध्य रे जदि आय व्यय ठारु कम हुए ताहाकु नियंटिया बजेट कुआ जे एवं नियंटिया बजेट भरणा निमन्ते बा सुजीवा निमन्ते सरकार कोन करंती ऋण मध्य करंती एवं एवं कोन करंती नूतन मुद्रा सृष्टि करंती एवं पूर्व संचित जमा इत्यादि सहायता रे सरकार सरकार बजेट रो ऋण नियंत भरण करंती सरकार कोन करंती नियंत बा नियंटिया बजेट रो हमर भरण बा सुजीवा निमन्ते सरकार पूर्ण ऋण करंती एवं नूतन मध्य मुद्रा सृष्टि करंती बा हमर सरकार मध्य हमर कौन करती मुद्रा सृष्टि करती बा टंका पैसा पुणी अधिक नुआरे सृष्टि करती एवं किछि मध्य ऋण सुजा निमन्ते बा नियंटिया बजेट भरणा निमन्ते सरकार जो पूर्वरु जो अर्थ बा टंका जमा करथे पूर्वरु जो आम सेविंग करथे सेठारु मध्य किछि अर्थ इत्यादि सहायता रे सरकार कोन करती नियंटिया बजेट रो भरण बा सुजिथांती बा भरणा करती या होछ हमर नियंटिया बजेट क्षेत्र रे मुख्यतः हमर आय व्यय ठारु कम व्यय ठारु कोन आय जेते बेले कम सेते बेले हमर नियंटिया बजेट देखा जाए एवं तापर देखिए नियंटिया बजेट रो सुविधा कोन कोन नियंटिया बजेट रो सुविधा कोन कोन प्रथम होची जातीय आय वृद्धि द्वितीय बेकारी नियंत्रण तृतीय होची अवस्फीति एडी स्थिति हेची अवस्फीति नियंत्रण एवं चार होची स्फीतिकारी नुहे पांच आयर सुषम बंटन छ आपदगळ पई उपयोगी ए समस्त होची हमर नियंटिया बजेट रो सुविधा एवं देखिए नियंटिया बजेट रो असुविधा कोन कोन अछि नियंटिया बजेट रो असुविधा कोन अछि प्रथम होची स्फीतिकारी द्वितीय होची रप्तानी ह्रास तृतीय होची ऋण उत्पादी ओ अनावश्यक व्यय एवं चतुर्थ होची ऋण बोझ इत्यादि एही समस्त पॉइंट होची हमर नियंटिया बजेट रो असुविधा तापर देखिए हमर नियंटिया बजेट रो सुविधा रो गोटे गोटे पॉइंट एवं नियंटिया बजेट रो असुविधा रो गोटे गोटे पॉइंट आमे डिटेल्स अध्ययन करिबा तेनु पॉइंट गोटे गोटे पॉइंट अनुसार आमे बुझिबा प्रथम होची नियंटिया बजेट रो सुविधा प्रथम पॉइंट कोन अछि प्रथम पॉइंट होची हमर जातीय आयर वृद्धि देख नियंटिया बजेट क्षेत्र रे मुख्यतः हमर जातीय आयर बा वृद्धि हुए प्रथम का कहजे जातीय आय कहा कहजे प्रथम जातीय कहले मुख्यतः हमर देशर बा देशर समस्त व्यक्तिर आयर समष्टि को मुख्यतः हमर जातीय आय कहजे बा देशर आय देशर मोट आय को हमर जातीय आय कहा जाए किमा देशर समस्त व्यक्तिर आयर समष्टि को मुख्यतः हमर जातीय आय
କୁହାଯାଏ। ଏବଂ ଦେଖିବା ଜାତୀୟ କିପରି ଆମର ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ବୃଦ୍ଧି ହୁଏ। ଦେଖ ପ୍ରଥମ ପଏଣ୍ଟରେ ଏହି ବଜେଟ୍ରେ ଜନସାଧାରଣଙ୍କ ସରକାରଙ୍କୁ କର ହିସାବରେ ଯେଉଁ ଅର୍ଥ ଦିଅନ୍ତି ତାଠାରୁ ଅଧିକ ଆୟ ଆକାରରେ ପାଆନ୍ତି। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ସରକାର ବା ଲୋକମାନେ ସରକାରଙ୍କୁ ଯେଉଁ ଟ୍ୟାକ୍ସ ଦିଅନ୍ତି ବା କର ଦିଅନ୍ତି ତାଠାରୁ ଲୋକମାନେ ସରକାରଙ୍କଠାରୁ ଅଧିକ ଅର୍ଥ ପାଇଥାନ୍ତି, ଯାହାଫଳରେ ଲୋକମାନଙ୍କର ଆୟ ଅଧିକ ହୁଏ। ତେଣୁ ଜାତୀୟ ଆୟର ବୃଦ୍ଧି ହୁଏ ଏବଂ ରାଷ୍ଟ୍ରର ବିକାଶ ଏବଂ ଅଭିବୃଦ୍ଧିର ସୁଯୋଗ ମିଳେ। ପୁଣି କହିଦେଉଛି, ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ସରକାରକୁ ଲୋକମାନେ ଯେତିକି କର ବା ଟ୍ୟାକ୍ସ ଦିଅନ୍ତି ତାଠାରୁ ହିସାବରେ ଯେଉଁ ଅର୍ଥ ଦିଅନ୍ତି ତାଠାରୁ ଅଧିକ ଆୟ ଆକାରରେ ପାଆନ୍ତି। ସରକାରଙ୍କୁ ଲୋକମାନେ ଯେଉଁ ଟ୍ୟାକ୍ସ ବା ଯେଉଁ ଅର୍ଥ ଦିଅନ୍ତି ତାଠାରୁ ସରକାରଙ୍କ ଠାରୁ ଅଧିକ ଲୋକମାନେ ଆୟ କରନ୍ତି, ଯାହାଫଳରେ ଜାତୀୟ ଆୟର ବୃଦ୍ଧି ହୁଏ ବା ଲୋକମାନଙ୍କର ଆୟ ବୃଦ୍ଧି ହୁଏ ଏବଂ ଜାତୀୟ ଆୟର ମଧ୍ୟ ବୃଦ୍ଧି ହୁଏ, ଫଳରେ ରାଷ୍ଟ୍ର ମଧ୍ୟ ବିକାଶ ହୁଏ ଏବଂ ଅଭିବୃଦ୍ଧିର ବା ଆମର ଇକୋନୋମିକ୍ ଗ୍ରୋଥର ମଧ୍ୟ ସୁଯୋଗ ହୁଏ। ଏହା ହେଉଛି ଆମର ଜାତୀୟ ଆୟର ବୃଦ୍ଧି। ଜାତୀୟ ଆୟର ବୃଦ୍ଧି ବୁଝା ପଡ଼ିଲା, କାରଣ ଏଠାରେ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଲୋକମାନେ କମ୍ ଟ୍ୟାକ୍ସ ଦିଅନ୍ତି କିନ୍ତୁ ସରକାରଙ୍କ ଠାରୁ ଅଧିକ ଅର୍ଥ ପାଆନ୍ତି, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆୟ ବୃଦ୍ଧି ହୁଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ଆୟ ବୃଦ୍ଧି ହେବା ଫଳରେ ଜାତୀୟ ଆୟ ମଧ୍ୟ ବୃଦ୍ଧି ହୁଏ ଏବଂ ଜାତୀୟ ଆୟ ବୃଦ୍ଧି ହେବା ଫଳରେ ଆମର ରାଷ୍ଟ୍ରର ବିକାଶ ହୁଏ ଏବଂ ବା ଦେଶର ବିକାଶ ହୁଏ ଏବଂ ଅର୍ଥନୀତିର ମଧ୍ୟ ଅଭିବୃଦ୍ଧି ହୁଏ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଆମର ବେକାରୀ ନିୟନ୍ତ୍ରଣ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମର ବେକାରୀ ନିୟନ୍ତ୍ରଣ ହୁଏ। ଦେଖ ପ୍ରଥମେ ବେକାରୀ ନିୟନ୍ତ୍ରଣ କିପରି ନିଅଣ୍ଟିଆ ବଜେଟ୍ରେ ସୃଷ୍ଟି ହୁଏ ବା ନିୟନ୍ତ୍ରଣ କିପରି ହୁଏ। ଏହି ବଜେଟ୍ରେ ଜାତୀୟ ଆୟ ବହୁଗୁଣିତ କରୁଥିବାରୁ ଏହା ଅଧିକ ନିବେଶ ଅଧିକ ନିୟୋଜନ ପାଇଁ ଉତ୍ସାହିତ କରେ। ନିଅଣ୍ଟିଆ ବଜେଟ୍ରେ ମୁଖ୍ୟତଃ ଆମେ କ'ଣ କରେ, ଜାତୀୟ ଆୟ ବୃଦ୍ଧି ହୁଏ ବା ଦେଶର ଆୟ ବୃଦ୍ଧି ହୁଏ। ତେଣୁ ଦେଶର ଯଦି ଆୟ ବୃଦ୍ଧି ହେବ ବା ଜାତୀୟ ଆୟ ବୃଦ୍ଧି ହେବ ଫଳରେ ଆମେ କ'ଣ ହେବ, ଅଧିକ ନିବେଶ ବା ଅଧିକ ଇନଭେଷ୍ଟ ହେବ। ଯଦି ଆମର ଆୟ ବୃଦ୍ଧି ହେବ ତାହେଲେ ମଧ୍ୟ ସେଭିଂ କରିବା, ସେଭିଂ ହେବ, ସେଭିଂ ମାନେ କ'ଣ, ଆମେ ଯେଉଁ ସଞ୍ଚୟ କରିବା ବା ଜମା କରିବା, ଯଦି ସେଭିଂ ହେବା ତାହେଲେ ମଧ୍ୟ ଆମର ସେଭିଂଟା କ'ଣ ହେବ, ପୁଣି ଅଧିକ ଇନଭେଷ୍ଟମେଣ୍ଟ ହେବ। ସେଭିଂରୁ କ'ଣ ହେବ, ଇନଭେଷ୍ଟ ବା ନିବେଶ ହେବ, ଏବଂ ଯଦି ନିବେଶ ହେବ ବା ଇନଭେଷ୍ଟମେଣ୍ଟ ହେବ ତାହେଲେ ଆମର ନିୟୋଜନ ବା ଲୋକମାନେ ନିଯୁକ୍ତି ପାଇବେ। ଏବଂ ଜାତୀୟ ବୃଦ୍ଧି ହେବା ଫଳରେ ଆମର କ'ଣ ହେଉଛି, ଅଧିକ ନିବେଶ ହେଉଛି ଏବଂ ଅଧିକ ନିୟୋଜନ ମଧ୍ୟ ହୁଏ। ତେଣୁ ବେକାରୀ ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ କରି ପ୍ରାକୃତିକ ସମ୍ବଳର ଇଷ୍ଟତମ ବିନିଯୋଗ କରାଯାଇପାରେ। ପ୍ରଥମେ ଜାତୀୟ ଆୟର ବୃଦ୍ଧି ହେବା ଫଳରେ ଆମର ଦେଶରେ ଅଧିକ ନିବେଶ ବା ଇନଭେଷ୍ଟମେଣ୍ଟ ହୁଏ ଏବଂ ଇନଭେଷ୍ଟମେଣ୍ଟ ହେବା ଫଳରେ ଲୋକମାନେ ନିୟୋଜନ ବା ରୋଜଗାର ପାଆନ୍ତି ଏବଂ ତା ଫଳରେ ବେକାରୀମାନେ କ'ଣ ହେଉଛି, ବେକାରୀ ଶ୍ରମିକମାନଙ୍କୁ ନିଯୁକ୍ତି ମିଳେ ଏବଂ ଦେଶର ଯେଉଁ ପ୍ରାକୃତିକ ସମ୍ବଳ ଅଛି ସେହି ସମ୍ବଳ ମଧ୍ୟ ବିନିଯୋଗ ବା ଖର୍ଚ୍ଚ ମଧ୍ୟ କରାଯାଇପାରେ। ତେଣୁ ଯାହାଫଳରେ ଆମର ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମର ବେକାରୀ ନିୟନ୍ତ୍ରଣ ହୋଇଥାଏ। ଏବଂ ତୃତୀୟ ହେଉଛି ଆମର ଅବସ୍ଫୀତି ନିୟନ୍ତ୍ରଣ। ଦେଖ ଅବସ୍ଫୀତି କାହାକୁ କୁହାଯାଏ, ଅବସ୍ଫୀତି କହିଲେ ମୁଖ୍ୟତଃ ଆମର ଦରଦାମର ହ୍ରାସ ପାଇବା ନା, ସାଧାରଣ ଦରସ୍ତର ହ୍ରାସ ପାଇବା କ'ଣ କୁହାଯାଏ, ଅବସ୍ଫୀତି। ଏବଂ ଦରସ୍ତର ଯଦି ବୃଦ୍ଧି ହେବ, ଦରଦାମ ଯଦି ବୃଦ୍ଧି ହେବ ତାହା ହେଉଛି ମୁଦ୍ରାସ୍ଫୀତି, ଯଦି ଦରଦାମ କମ୍ ହେବ ତାହା ହେଉଛି ଆମର ଅବସ୍ଫୀତି। ଦେଖ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ କିପରି ଅବସ୍ଫୀତି ନିୟନ୍ତ୍ରଣ ହୁଏ, ଆୟ ହ୍ରାସ ଅବସ୍ଫୀତିର ମୁଖ୍ୟ କାରଣ। ଆୟ ହ୍ରାସ କାହାର ମୁଖ୍ୟ କାରଣ, ଅବସ୍ଫୀତିର ମୁଖ୍ୟ କାରଣ। କିନ୍ତୁ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଜାତୀୟ ଆୟ ବୃଦ୍ଧି ହୁଏ ପାଉଥିବାରୁ ଅବସ୍ଫୀତି ନିୟନ୍ତ୍ରଣ ହୋଇଥାଏ। ଦେଶରେ କ'ଣ ହେଉଛି, ନିଅଣ୍ଟିଆ ବଜେଟ୍ରେ ଆମର ଜାତୀୟ ଆୟ ବୃଦ୍ଧି ହେଉଛି, ଯାହାଫଳରେ ମଧ୍ୟ ଆମର ଅବସ୍ଫୀତି ଯେଉଁ ଦରଦାମ ଯେଉଁ କମିଯାଉଛି ତାକୁ ମୁଖ୍ୟତଃ ଆମର ଜାତୀୟ ଆୟ ବୃଦ୍ଧି ହେବା ଫଳରେ ଏହି ଅବସ୍ଫୀତି ନିୟନ୍ତ୍ରଣ ହୋଇଥାଏ। ଏବଂ ଚାରି ହେଉଛି ସ୍ଫୀତିକାରୀ ନୁହେଁ। ସ୍ଫୀତିକାରୀ କ'ଣ, ଦେଖ ଯୋଗାଣ ତୁଳନାରେ ଚାହିଦା ବୃଦ୍ଧି ପାଇଲେ ମୁଦ୍ରାସ୍ଫୀତି ଦେଖାଯାଏ। ମୁଦ୍ରାସ୍ଫୀତି କ'ଣ, ମୁଦ୍ରାସ୍ଫୀତି ମୁଖ୍ୟତଃ ଆମର ଦରଦାମରେ ବୃଦ୍ଧି ଘଟିବା ଏବଂ ଦରଦାମରେ ବୃଦ୍ଧି ଘଟିବା ଫଳରେ ଆମର ମୁଦ୍ରାର ଭ୍ୟାଲ୍ୟୁ କମିଯିବ ନା। ତେଣୁ ଯୋଗାଣ ତୁଳନାରେ ଚାହିଦା ବୃଦ୍ଧି ପାଇଲେ ତାହା ହେଉଛି ମୁଦ୍ରାସ୍ଫୀତି। ଆମ ଯେତିକି ଯୋଗାଣ ଅଛି ତାଠାରୁ ଆମର ଚାହିଦା ଅଧିକ, ଯାହାଫଳରେ ଆମ କ'ଣ ହେଉଛି, ମୁଦ୍ରାସ୍ଫୀତି ଦେଖାଯାଏ। ଆମ ଯେପରି ଯେତିକି ସମ୍ବଳ ଅଛି ଲୋକମାନେ ତାଠାରୁ ମଧ୍ୟ ଅଧିକ ଡିମାଣ୍ଡ କରନ୍ତି ବା ଯେତିକି ସପ୍ଲାଏ ତାଠାରୁ ଅଧିକ
ଡିମାଣ୍ଡ ହେବା ଫଳରେ ଆମର ମୁଦ୍ରାସ୍ଫୀତି ଦେଖାଯାଏ ବା ଦରଦାମର ବୃଦ୍ଧି ଘଟିଥାଏ। ଚାହିଦା ବୃଦ୍ଧି ସହିତ ଯଦି ଉତ୍ପାଦନ ବୃଦ୍ଧି ପାଏ ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୋଇଥାଏ, ଏଠି ନିୟନ୍ତ୍ରଣ ହେବ, ଓକେ, ନିୟୋଜନ ନିୟ ନିଯନ୍ତ୍ରଣ ହୋଇଯାଇଛି, ଏଇଟା ନିୟନ୍ତ୍ରଣ ହେବ, ଓକେ। ତେଣୁ ଆମର ମୁଦ୍ରାସ୍ଫୀତି କିପରି ନିୟନ୍ତ୍ରଣ ହୁଏ, ମୁଦ୍ରାସ୍ଫୀତି ମୁଖ୍ୟତଃ ଆମର ଚାହିଦା ବୃଦ୍ଧି ସହିତ ଯଦି ଯୋଗାଣ ବା ଆମର ଉତ୍ପାଦନ ବୃଦ୍ଧି ହେବ ତା ଫଳରେ ଆମର ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସମ୍ଭବ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଚାହିଦା ବୃଦ୍ଧି ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଏ, ତେଣୁ ଏହା ସ୍ଫୀତିକାରୀ ହୋଇନଥାଏ, ବରଂ ଏହା ମୁଦ୍ରାସ୍ଫୀତି ଘଟାଇ ଅର୍ଥନୀତିର ପ୍ରଗତି ଆଣିପାରେ। ଏହି ଏଠାରେ ମୁଖ୍ୟତଃ ଆମର ଜାତୀୟ ଆୟ ବୃଦ୍ଧି ପାଏ ଏବଂ ଏଠାରେ ଚାହିଦା ବୃଦ୍ଧି ସହିତ ଆମର ଉତ୍ପାଦନ ବୃଦ୍ଧି ମଧ୍ୟ ପାଏ। ଲୋକମାନେ ଯେତେ ଡିମାଣ୍ଡ କରିବେ ଆମର ସେଠାରେ ମଧ୍ୟ ଅଧିକ ପ୍ରଡ଼କ୍ସନ୍ ହେବ ବା ଆମର ଉତ୍ପାଦନ ବୃଦ୍ଧି ପାଏ, ତେଣୁ ଆମର ଏଠାରେ ମୁଦ୍ରାସ୍ଫୀତିର କ'ଣ ହେଉଛି, ନିୟନ୍ତ୍ରଣ ହୁଏ। ଏବଂ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଚାହିଦା ବୃଦ୍ଧି ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ପାଏ, ତେଣୁ ଏହା ସ୍ଫୀତିକାରୀ ହୋଇନଥାଏ, ବରଂ ଏହା କ'ଣ ମୁଦୁ ମାନେ କ'ଣ ଅଳ୍ପ ମୁଦୁ ମୁଦ୍ରାସ୍ଫୀତି ଘଟାଇ ଅର୍ଥନୀତିର ପ୍ରଗତି ଆଣିଥାଏ। ଏଠାରେ ଚାହିଦା ବୃଦ୍ଧି ସହିତ ଉତ୍ପାଦନ ବୃଦ୍ଧି ପାଏ, ତେଣୁ ଏଠାରେ କ'ଣ ହେଉଛି ମୁଦ୍ରାସ୍ଫୀତିଟା ପୁରାପୁରି ନିୟନ୍ତ୍ରଣ ହୋଇଥାଏ। ଏହା ମୁଦ୍ରାସ୍ଫୀତି ସୃଷ୍ଟି ହେଲେ ମଧ୍ୟ ଆମର ଏହା ନିୟନ୍ତ୍ରଣ ହୋଇଥାଏ, ତାହା ହେଉଛି ଆମର ମୁଦୁ ମୁଦ୍ରାସ୍ଫୀତି। ଏବଂ ପାଞ୍ଚ ହେଉଛି ଆମର ଜାତୀୟ ଆୟର ସୁଷମ ବଣ୍ଟନ। ଦେଖ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମର କିପରି ଜାତୀୟ ଆୟର ସୁଷମ ବଣ୍ଟନ ହୋଇଥାଏ, ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ବା ନିଅଣ୍ଟିଆ ବଜେଟ୍ ଅନୁସରଣ କରୁଥିବା ରାଷ୍ଟ୍ର ଗରିବମାନଙ୍କ ପାଇଁ ଅଧିକ ବ୍ୟୟ କରିବାର ସୁଯୋଗ ପାଇଥାଏ। ନିଅଣ୍ଟିଆ ବଜେଟ୍ ଯେଉଁ ରାଷ୍ଟ୍ର ନିଅଣ୍ଟିଆ ବଜେଟ୍ ଅନୁସରଣ ବା ଗ୍ରହଣ କରେ ସେଠାରେ ମୁଖ୍ୟତଃ ଲୋକମାନଙ୍କ ବା ଗରିବମାନଙ୍କ ପାଇଁ ଅଧିକ ବ୍ୟୟ କରିବା ପାଇଁ ସୁଯୋଗ ପାଇଥାଏ। ଯେପରି ଆମର ଭାରତ, ଭାରତର କ'ଣ ଅଧିକ ଗରିବ ଲୋକ ସଂଖ୍ୟା ଅଛନ୍ତି, ତେଣୁ ଏଠାରେ ଆମ ମଧ୍ୟ ରାଷ୍ଟ୍ର ମଧ୍ୟ କେଉଁ ବଜେଟ୍ ଗ୍ରହଣ କରେ, ନିଅଣ୍ଟିଆ ବଜେଟ୍ ଅନୁସରଣ କରେ, ତେଣୁ ଏଠାରେ ନିଅଣ୍ଟିଆ ବଜେଟ୍ ଅନୁସରଣ କରୁଥିବା ରାଷ୍ଟ୍ର ଗରିବମାନଙ୍କ ପାଇଁ ଅଧିକ ବ୍ୟୟ କରିବାର ସୁଯୋଗ ପାଆନ୍ତି। ଏବଂ ଗରିବମାନଙ୍କ ପାଇଁ ଆୟ ବୃଦ୍ଧି ଘଟିଲେ ସେମାନଙ୍କ ଜୀବନଧାରଣ ମାନ ଉନ୍ନତ ହେବ ଏବଂ ଫଳରେ ଧନୀ ଗରିବ ପ୍ରଭେଦ ହ୍ରାସ ପାଏ। ଯଦି ସରକାର ଗରିବମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିବ ବା ଅଧିକ ବ୍ୟୟ କରିବ ତାହେଲେ ସେମାନଙ୍କର କ'ଣ ହେବ, ଗରିବମାନଙ୍କର ଆୟ ବୃଦ୍ଧି ହେବ ଏବଂ ସେମାନଙ୍କର ମଧ୍ୟ ଜୀବନଧାରଣ ମାନ ବା ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଉନ୍ନତି ହେବ, ଯାହାଫଳରେ ଧନୀ ଗରିବ କ'ଣ ହେବ ଆଉ ପ୍ରଭେଦ କିଛି ବା ଅଲଗା ରହିବ ନାହିଁ, ଯାହାଫଳରେ ଆମର ଜାତୀୟ ଆୟର ସୁଷମ ବଣ୍ଟନ ହୋଇଥାଏ। କେଉଁ ବଜେଟ୍ କ୍ଷେତ୍ରରେ, ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ। ଏବଂ ନିଅଣ୍ଟିଆ ବଜେଟ୍ର ସୁବିଧାର ଲାଷ୍ଟ ପଏଣ୍ଟ ବା ଛଅ ନମ୍ବର ପଏଣ୍ଟ, ଆପଦ କାଳ ପାଇଁ ଉପଯୋଗ। ଆପଦ ମାନେ କ'ଣ, ବିପଦ କାଳ, ଯେପରି ମହାମାରୀ, ବନ୍ୟା, ବାତ୍ୟା, ଭୂମିକମ୍ପ, ଏପରି ସମୟରେ ଆମର କେଉଁ ବଜେଟ୍ର ଆବଶ୍ୟକ, ନିଅଣ୍ଟିଆ ବଜେଟ୍ର ଆବଶ୍ୟକ। ତେଣୁ ଯୁଦ୍ଧ, ପ୍ରାକୃତିକ ଦୁର୍ବିପାକ, ମହାମାରୀ ଇତ୍ୟାଦି ଆପଦ କାଳ ପାଇଁ ମୁକାବିଲା ପାଇଁ ରାଷ୍ଟ୍ରମାନଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିଥାଏ ବା କରିବାକୁ ହୋଇଥାଏ, ଏହା କେବଳ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ସମ୍ଭବ ହୋଇଥାଏ। ଯଦି ଆମର କ'ଣ ବନ୍ୟା, ବାତ୍ୟା, ଯୁଦ୍ଧ, ପ୍ରାକୃତିକ ଦୁର୍ବିପାକ, ମହାମାରୀ, ଏପରି ଆମର ବର୍ତ୍ତମାନ କ'ଣ କରୋନା ଚାଲିଛି, ଏହି କରୋନା ସମୟରେ କ'ଣ ହେଉଛି, ଆମର ସରକାର ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ ବା ଅଧିକ ବ୍ୟୟ କରିବାକୁ ପଡ଼ିଥାଏ, ତେଣୁ ସେ କେଉଁ ବଜେଟ୍ ଗ୍ରହଣ କରିବ, କେବଳ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ହିଁ ଆମର ଏହିସବୁ ଯେଉଁ ମହାମାରୀ, ପ୍ରାକୃତିକ ଦୁର୍ବିପାକ, ଯୁଦ୍ଧ ଏସବୁର ମୁକାବିଲା କରିବା ପାଇଁ ହେଲେ ଆମର ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ହିଁ ସମ୍ଭବ ହୋଇଥାଏ। ତେଣୁ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ନିଅଣ୍ଟିଆ ବଜେଟ୍ ବିକାଶଶୀଳ ରାଷ୍ଟ୍ର ପାଇଁ ବରଦାନ ସଦୃଶ୍ୟ। ଦେଖ ନିଅଣ୍ଟିଆ ବଜେଟ୍ କେଉଁ ଦେଶ ପାଇଁ ବରଦାନ ସଦୃଶ୍ୟ, ବିକାଶଶୀଳ ଭାରତ, ବାଂଲାଦେଶ, ବ୍ରାଜିଲ, ସାଉଦି ଆରବ, ଚାଇନା, ଏପରି ଆମର କ'ଣ ଏସବୁରେ ଆମର ବିକାଶଶୀଳ ରାଷ୍ଟ୍ର ପାଇଁ ଆମର ଏହା ନିଅଣ୍ଟିଆ ବଜେଟ୍ ଏକ ବରଦାନ ସଦୃଶ୍ୟ ବା ଆଶୀର୍ବାଦ ସଦୃଶ୍ୟ। ଆପଦକାଳ ପାଇଁ ଉପଯୋଗୀ ବୁଝାପଡ଼ିଲା, ଆପଦକାଳ ଉପଯୋଗୀ ମାନେ ଆମର ବିଭିନ୍ନ ପ୍ରକାର ଆମର ବନ୍ୟା, ବାତ୍ୟା, ଦୁର୍ବିପାକ, ମହାମାରୀ ଏହିସବୁର ମୁକାବିଲା କରିବା ପାଇଁ ଆମର କେଉଁ ବଜେଟ୍ ଆବଶ୍ୟକ କରେ, ନିଅଣ୍ଟିଆ ବଜେଟ୍ ଆବଶ୍ୟକ କରେ। ତେଣୁ ଏହି ସମସ୍ତ ହେଉଛି ଆମର ନିଅଣ୍ଟିଆ ବଜେଟ୍ର ସୁବିଧା। ଦେଖିବା ତାପରେ ନିଅଣ୍ଟିଆ ବଜେଟ୍ର ଅସୁବିଧାର ପ୍ରଥମ ପଏଣ୍ଟ। ଦେଖ ନିଅଣ୍ଟିଆ ବଜେଟ୍ର ଅସୁବିଧାର ପ୍ରଥମ ପଏଣ୍ଟ କ'ଣ ଥିଲା, ଆମର ଏକ ସ୍ଫୀତିକାରୀ। ଦେଖ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ସ୍ୱଭାବଭାବେ ମୁଦ୍ରାସ୍ଫୀତି ସୃଷ୍ଟି କରେ, ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଆମର କ'ଣ ମୁଦ୍ରାସ୍ଫୀତି ସୃଷ୍ଟି କରେ। ମୁଦ୍ରାସ୍ଫୀତି ମାନେ କ'ଣ ଦରଦାମର ବୃଦ୍ଧି ଘଟିବା, ଯେପରି ଆମର ପିଆଜ ଦର ବର୍ତ୍ତମାନ 80 ଟଙ୍କା ବା 100 ଟଙ୍କା,
ଆଳୁ ଦର ମଧ୍ୟ 50 ଟଙ୍କା। ଏପରି ହେଉଛି କ'ଣ ହେଉଛି, ଏହା ହେଉଛି ଆମର ମୁଦ୍ରାସ୍ଫୀତି। ଦରଦାମର ଯେଉଁ ବୃଦ୍ଧି ଘଟୁଛି ତାହା ହେଉଛି ମୁଦ୍ରାସ୍ଫୀତି। ଇନକ୍ରିଜିଂ ଜେନେରାଲ ପ୍ରାଇସ୍ ଲେବୁଲ, ସାଧାରଣ ଦର ସ୍ତରରେ ବୃଦ୍ଧି ଘଟିବାକୁ ଆମର ମୁଦ୍ରାସ୍ଫୀତି କୁହାଯାଏ, ବା ଇନଫ୍ଲାସନ୍ ଇଜ୍ ଏ ଇସ୍ୟୁ ଅଫ୍ ଟୁ ମଚ୍ କରେନ୍ସି। ବା ମୁଦ୍ରାସ୍ଫୀତି ଫଳରେ ଆମର ମୁଦ୍ରାର ଭ୍ୟାଲୁ ବା ମୁଦ୍ରାର ଭ୍ୟାଲୁ ଗୁଡ଼ା କ'ଣ ହେଉଛି ଆମର କମିଯାଉଛି। ତେଣୁ ମୁଦ୍ରାସ୍ଫୀତି ମୁଖ୍ୟତଃ ଆମର ଦରଦାମର ବୃଦ୍ଧି ଘଟୁଛି, ତେଣୁ ଏହା ଏକ ସ୍ଫୀତିକାରୀ ଏବଂ ଅର୍ଥନୀତିର ବିକାଶର ପ୍ରମୁଖ ବାଧକ ରୂପେ ଦଣ୍ଡାୟମାନ ହୁଏ। ଆମର ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଆମର ମୁଦ୍ରାସ୍ଫୀତି ଦେଖାଯାଏ, ତେଣୁ ଏହା ଏକ ଆମର ଏକ ସ୍ଫୀତିକାରୀ ଏବଂ ନିଅଣ୍ଟିଆ ବଜେଟ୍ ଅର୍ଥନୀତିର ବିକାଶ ପାଇଁ ଏକ ବାଧକ ରୂପେ ଛିଡ଼ା ହୁଏ ବା ଦଣ୍ଡାୟମାନ ହୁଏ। ଏବଂ ଦୁଇ ହେଉଛି ଆମର ରପ୍ତାନି ହ୍ରାସ। ରପ୍ତାନି ମାନେ କ'ଣ, ଆମ ଦେଶର ଜିନିଷ ଅନ୍ୟ ଦେଶକୁ ପଠାଇବା, ତା ହେଉଛି ଆମର ରପ୍ତାନି। ଆମଦାନୀ ମାନେ ଅନ୍ୟ ଦେଶର ଜିନିଷକୁ ଆମ ଦେଶକୁ ଆଣିବାକୁ ଆମଦାନୀ କୁହାଯାଏ, କିନ୍ତୁ ରପ୍ତାନି ମାନେ ଆମ ଦେଶର ଜିନିଷ ଅନ୍ୟ ଦେଶକୁ ପଠାଇବାକୁ ଆମର ରପ୍ତାନି କୁହାଯାଏ। କିନ୍ତୁ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମର ରପ୍ତାନି ହ୍ରାସ ପାଏ। ଦେଖ କିପରି, ଏହି ବଜେଟ୍ରେ ମୁଦ୍ରାସ୍ଫୀତି ସୃଷ୍ଟି କରୁଥିବା ରପ୍ତାନି ଦ୍ରବ୍ୟମାନଙ୍କର ଦାମ ବୃଦ୍ଧି ପାଇବା ସ୍ୱାଭାବିକ। ଯଦି ରାଷ୍ଟ୍ରରେ ବା ଦେଶରେ ମୁଦ୍ରାସ୍ଫୀତି ଦେଖାଯିବ, ମୁଦ୍ରାସ୍ଫୀତି ମାନେ କ'ଣ, ସବୁ ଦ୍ରବ୍ୟର ଦର ବୃଦ୍ଧି ଘଟିବ, ତାହେଲେ ଆମର କ'ଣ ହେଉଛି, ଅନ୍ୟ ଦେଶର ଲୋକମାନେ ଆଉ କିଣିବେନି, ଅନ୍ୟ ଦେଶର ମାନେ କ'ଣ, ଆଉ ଲୋକମାନେ ଡିମାଣ୍ଡ କରିବେନି, ଅନ୍ୟ ଦେଶର ଲୋକ ବା ଅନ୍ୟ ଦେଶର ସରକାର ମଧ୍ୟ ଡିମାଣ୍ଡ କରିବନି। କାରଣ କ'ଣ ପାଇଁ, ଆମ ଦେଶର ସବୁ ଦରଦାମ ବୃଦ୍ଧି ଘଟୁଛି, ତା ଫଳରେ ଆମର ରପ୍ତାନି ମଧ୍ୟ ହ୍ରାସ ହେବ। ତାଙ୍କ ଫଳରେ ଘରୋଇ ଦ୍ରବ୍ୟ ପ୍ରତି ବିଦେଶୀମାନଙ୍କର ଚାହିଦା ହ୍ରାସ ପାଇବ। ଆମ ଦେଶର ଦ୍ରବ୍ୟ ପ୍ରତି ଅନ୍ୟ ଦେଶର ବା ବିଦେଶୀମାନଙ୍କର ଚାହିଦା ବା ଡିମାଣ୍ଡ ହ୍ରାସ ପାଏ। ରାଷ୍ଟ୍ରର ରପ୍ତାନି ହ୍ରାସ ପାଇବା ସହିତ ଗଚ୍ଛିତ ବିଦେଶୀ ମୁଦ୍ରାର ପରିମାଣ ମଧ୍ୟ ହ୍ରାସ ପାଏ। ଯଦି ଆମର ରପ୍ତାନି ହ୍ରାସ ହେବ, ତା ଫଳରେ ଯେଉଁ ବିଦେଶର ଯେଉଁ ମୁଦ୍ରା ଅଛି, ଆମ ଦେଶର ଯେଉଁ ଗଚ୍ଛିତ ଅଛି, ତାହା ମଧ୍ୟ ସେହି ବିଦେଶୀ ମୁଦ୍ରାର ପରିମାଣ ମଧ୍ୟ ହ୍ରାସ ପାଏ। ଏହା ରାଷ୍ଟ୍ରର ଆଦାନ ପ୍ରଦାନ ସମତୁଳନ ସମସ୍ୟା ସୃଷ୍ଟି କରେ। ଯେଉଁ ବାଲାନ୍ସ ଅଫ୍ ଟ୍ରେଡ୍ ଅଛି, ତାହା ମୁଖ୍ୟତଃ ଆମର ଇକ୍ୱିଲିବ୍ରିୟମ୍ ହେବନି, ଡିସ୍ଇକ୍ୱିଲିବ୍ରିୟମ୍ ହୋଇଯିବ। ବାଲାନ୍ସ ଅଫ୍ ଟ୍ରେଡ୍ ମାନେ କ'ଣ, ଆମର ବାଣିଜ୍ୟିକ ସନ୍ତୁଳନ ଅଛି, ସେଇଟା କ'ଣ ହେଉଛି ଆମର, ସେଇଟା ଆମର ଗୋଟେ ଡିସ୍ଇକ୍ୱିଲିବ୍ରିୟମ୍ ହୋଇଯିବ, ଇକ୍ୱିଲିବ୍ରିୟମ୍ ହେବନି ବା ସମତୁଳ ହେବନି, ତା ଆମର ସମତୁଳନରେ ସମସ୍ୟା ସୃଷ୍ଟି କରିବ। ଦେଖ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ କ'ଣ ହେଉଛି, ଆମର ରପ୍ତାନି ମଧ୍ୟ ହ୍ରାସ ପାଏ, କାରଣ ଆମ ଦେଶରେ ମୁଦ୍ରାସ୍ଫୀତି ସୃଷ୍ଟି ହୁଏ। ମୁଦ୍ରାସ୍ଫୀତି ସୃଷ୍ଟି ହେବା ଫଳରେ ଆମ ଦେଶର ଦରଦାମର ବା ଘରେ ଦ୍ରବ୍ୟର ଦ୍ରବ୍ୟ ପ୍ରତି ବିଦେଶୀମାନଙ୍କର ଚାହିଦା ହ୍ରାସ ପାଏ, ତେଣୁ ରାଷ୍ଟ୍ର ମଧ୍ୟ ରପ୍ତାନି ହ୍ରାସ ପାଏ। ଏବଂ ତୃତୀୟ ହେଉଛି ଆମର, ଦେଖ ତୃତୀୟ ହେଉଛି ଅଣ ଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ। ସରି, ଏଥିପାଇଁ ମୁଁ ଦୁଃଖିତ। ଓକେ, ତିନି ନମ୍ବର ହେଉଛି କ'ଣ, ଅଣ ଉତ୍ପାଦୀ ଅନାବଶ୍ୟକ ବ୍ୟୟ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ କ'ଣ, ସରକାର ମନୋମୁଖୀ ବା କୌଣସି ଆବଶ୍ୟକତା ନଥିଲେ ମଧ୍ୟ ତାଙ୍କ ମନ ଇଚ୍ଛା ମଧ୍ୟ ଖର୍ଚ୍ଚ କରିପାରେ, ତେଣୁ ଏଠାରେ ମୁଖ୍ୟତଃ ଅଣ ଉତ୍ପାଦୀ ଏବଂ ଅନାବଶ୍ୟକ ବ୍ୟୟ ମଧ୍ୟ ବା ସରକାର ଅନାବଶ୍ୟକ କୌଣସି କାମ ନଥିବ ସେଠାରେ ମଧ୍ୟ ଖର୍ଚ୍ଚ କରନ୍ତି। ବିଭିନ୍ନ ସରକାର ବିଭିନ୍ନ ପ୍ରକାର ଯୋଜନା କରିକି ଲୋକମାନଙ୍କ ନାଁରେ ବିଭିନ୍ନ ଖର୍ଚ୍ଚ କରନ୍ତି। ଏହି ବଜେଟ୍ କ୍ଷେତ୍ରରେ ସରକାରଙ୍କୁ ବ୍ୟୟ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥାଏ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ସରକାରଙ୍କୁ ଅଧିକ ବା ସରକାରଙ୍କୁ ବ୍ୟୟ କରିବା ପାଇଁ ପୂର୍ଣ୍ଣ ରୂପେ ସ୍ୱାଧୀନତା ପ୍ରଦାନ କରିଥାଏ। ଏହା ଅଣ ଉତ୍ପାଦୀ ଏବଂ ଅନାବଶ୍ୟକ ବ୍ୟୟର ସମ୍ଭାବନା ସୃଷ୍ଟି କରେ। ନିଅଣ୍ଟିଆ ବଜେଟ୍ ସରକାରଙ୍କ ପାଇଁ ଏକ ଅନାବଶ୍ୟକ ବ୍ୟୟର ସମ୍ଭାବନା ସୃଷ୍ଟି କରେ, ଯେପରି ଆମର ଓଡ଼ିଶାରେ ଚାଲିଛି ଏବଂ ସରକାର ମଧ୍ୟ ବିଭିନ୍ନ ଜାଣିଛ। ସରକାର ବିଭିନ୍ନ ପ୍ରକାର ଲୋକଙ୍କ ନାଁରେ ବା ବିଭିନ୍ନ ପ୍ରକାର ଯୋଜନା କରିକି ଅନାବଶ୍ୟକରେ ବା କୌଣସି ଆବଶ୍ୟକତା ନାହିଁ ସେପରି ଖର୍ଚ୍ଚ କରନ୍ତି। ବିଭିନ୍ନ ରାଲି ବିଭିନ୍ନ ପ୍ରକାର ଖର୍ଚ୍ଚ କରନ୍ତି ହେଲା। ଏବଂ ଏହି ବଜେଟ୍ ସରକାରଙ୍କ ପାଇଁ ଲୋକପ୍ରିୟ ଆଣିବା ପାଇଁ ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ସାଧନ ନିମନ୍ତେ ବ୍ୟୟ କରନ୍ତି। ଏଠାରେ ମୁଖ୍ୟତଃ ସରକାର କ'ଣ କରନ୍ତି, ସମସ୍ତ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ନିଜ ସ୍ୱାର୍ଥ ନିମନ୍ତେ ଅଧିକ ବ୍ୟୟ କରନ୍ତି ବା ଖର୍ଚ୍ଚ କରନ୍ତି। ଏହା ସମ୍ବଳର ଅପଚୟ ଘଟାଏ, ଆମ ଯେତିକି ସମ୍ବଳ ଅଛି ତାହା କ'ଣ, ଅପଚୟ ଘଟାଏ। ଏବଂ ଲାଷ୍ଟ ହେଉଛି କ'ଣ, ଋଣ ବୋଝ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମର ଋଣ ବୋଝ ହୋଇଥାଏ। ଦେଖ କିପରି ଋଣ ବୋଝ ହୋଇଥାଏ, ସରକାର କ'ଣ କରନ୍ତି, ଅଧିକ ଋଣ କରନ୍ତି,
ଯାହାଫଳରେ ଆମର ଅଧିକ ଆୟ ଯେତିକି ହେଉଛି ତା'ଠାରୁ ଅଧିକ ବ୍ୟୟ ହେଉଛି, ଯାହାଫଳରେ ଆମର ଦେଶରେ ଆମର ଋଣ ବୋଝ ବା ଆମର ଓଡ଼ିଶାରେ ମଧ୍ୟ ସେପରି ଋଣ ବୋଝ ଆମ ଦେଖ ବର୍ତ୍ତମାନ କେତେ ଓଡ଼ିଶାର କେତେ କୋଟି ବାକି ଅଛି, 100 କୋଟି ମିନିମମ୍ ବାକି ଅଛେ। ଅଧିକ ହେବ ଏକ୍ଜାକ୍ଟ ମୁଁ କହିପାରିନି, କିନ୍ତୁ ଷ୍ଟାଟିଷ୍ଟିକ୍ ଏବଂ ଅନଲାଇନ୍ରେ ମଧ୍ୟ ଦେଖିପାରିବ କିମ୍ବା ସର୍ଚ୍ଚ କରିପାରିବ। ଆନୁମାନିକ କ'ଣ 100 କୋଟିରୁ ଅଧିକ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାକି ଅଛି। ତେଣୁ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆମ କ'ଣ ଋଣ ବୋଝ ସୃଷ୍ଟି ହୁଏ। ବଜେଟ୍ ନିଅଣ୍ଟ ଭରଣା ପାଇଁ ସରକାରଙ୍କୁ ଋଣ କରିବାକୁ ପଡ଼ିଥାଏ। ନିଅଣ୍ଟ ବା ନିଅଣ୍ଟିଆ ବଜେଟ୍ ଭରଣ କରିବା ପାଇଁ ବା ଦେବା ପାଇଁ କ'ଣ କରିବାକୁ ପଡ଼ିଥାଏ, ସରକାରଙ୍କୁ ଋଣ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ନିଅଣ୍ଟିଆ ବଜେଟ୍ରେ ଋଣ ଉତ୍ପାଦନ ଏବଂ ଅନାବଶ୍ୟକ ବ୍ୟୟ ଏକ ସମସ୍ୟା ହୋଇଥିବାରୁ ଋଣ ସୃଷ୍ଟି ପାଇଁ ଏକ ବୋଝର ପରିଣତ ହୋଇଥାଏ। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ କ'ଣ ସରକାର ଅନାବଶ୍ୟକ ଏବଂ ଅଣ ଉତ୍ପାଦୀ ବ୍ୟୟ କରିଥାନ୍ତି, ତେଣୁ ଏଠାରେ ଅଧିକ ଋଣ ବୋଝ ପରିଣତ ହୁଏ। ପୁରାତନ ଋଣ ସୁଝିବା ପାଇଁ ରାଷ୍ଟ୍ର ନୂତନ ଋଣ କରିବା ପାଇଁ ବାଧ୍ୟ ହୁଏ। ସରକାର ପୂର୍ବରୁ ଯେଉଁ ଋଣ ଅଛି ତାକୁ ସୁଝିବା ପାଇଁ ପୁଣି ନୂଆରେ ଋଣ କରିବାକୁ ବାଧ୍ୟ ହୁଏ ଏବଂ ଋଣ ଜାଲରୁ ରାଷ୍ଟ୍ର ମୁକ୍ତି ପାଇବା ପାଇଁ ଅସମ୍ଭବ ହୁଏ। ରାଷ୍ଟ୍ର କ'ଣ ହେଉଛି ବା ଦେଶ ପୁରୁଣା ଋଣ ସୁଝିବ ପାଇଁ ନୂଆ ଋଣ କରିବ, ଆଉ ଥରେ ସେଇ ନୂଆ ଋଣ ସୁଝିବା ପାଇଁ ଆଉ ଥରେ ପୁଣି ଋଣ କରିବ। ତେଣୁ ଏଠାରେ ସରକାର ବା ରାଷ୍ଟ୍ର ଏଠାରେ ଋଣ ଜାଲରେ କ'ଣ ହେଉଛି ଋଣ ଜାଲରୁ ଆଉ ମୁକ୍ତି ପାଇବା ଅସମ୍ଭବ ହୁଏ। ଏହା ହେଉଛି କ'ଣ ନିଅଣ୍ଟିଆ ବଜେଟ୍ର ସୁବିଧା ଏବଂ ଅସୁବିଧା। ପ୍ରଥମ କହିଦେଉଛି ପୁଣି ପଏଣ୍ଟ ଗୁଡ଼ିକ, ନିଅଣ୍ଟିଆ ବଜେଟ୍ର ସୁବିଧା କ'ଣ, ଜାତୀୟର ବୃଦ୍ଧି, ବେକାରୀ ନିୟନ୍ତ୍ରଣ, ଅବସ୍ଫିତି ନିୟନ୍ତ୍ରଣ, ଅବସ୍ଫିତି ହେବ ସ୍ଥିତି ନାହିଁ, ସ୍ଫୀତିକାରୀ ନୁହେଁ, ଆୟର ସୁଷମ ବଣ୍ଟନ ଏବଂ ଆପଦକଳ ପାଇଁ ଉପଯୋଗୀ, ଏହା ହେଉଛି ନିଅଣ୍ଟିଆ ବଜେଟ୍ର ସୁବିଧା। ଏବଂ ଅସୁବିଧା ହେଉଛି ଆମର ସ୍ଫୀତିକାରୀ ନୁହେଁ, ସ୍ଫୀତିକାରୀ, ରପ୍ତାନି ହ୍ରାସ, ଅଣଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ, ଏବଂ 4 ହେଉଛି ଋଣ ବୋଝ। ଏହା ହେଉଛି ନିଅଣ୍ଟିଆ ବଜେଟ୍ର ସୁବିଧା ଏବଂ ଅସୁବିଧା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।